ଘରେ ନ ପୋଷଣ ମୁଣ୍ଡ ଚାଳ ପ୍ରଥମରୁ ଗୋ ମାଂସ ଭକ୍ଷଣକାରୀକୁ ସାଙ୍ଗରେ ଧରି ଗଲେ କାଲି ଭାଟିକାନ ସିଟି ଯାଇଥିଲେ ସେ ସମସ୍ତଙ୍କୁ ସେ ନେବେ ହାତ ଯୋଡି କହୁଛନ୍ତି ଆକୁ ନେଇ ଗୋ ମାଂସ ଖାଇବା କଥା ରାଜନୀତି କରନ୍ତୁନି ଯେ ଫଳମୂଳ ଖାଉଛି ସେ ଅଲଗା କଥା ଗୋ ମାଂସ କଥା ପଡିଛି ଗୋ ଆମର ମାତା ଆଜ୍ଞା ରାଗନ୍ତୁନି ଆଜ୍ଞା ଗୋ ମାଂସଟା ହିନ୍ଦୁ ଧର୍ମରେ ବାରଣ ଅଛି ଆଜ୍ଞା ସନାତନ ଧର୍ମରେ ଆମର ଜଗତର ନାଥ ଆମେ ଜାଣିଛୁ ଆଉ କହିବା ଦରକାର ନାହିଁ ପ୍ରଭୁ କିନ୍ତୁ ଜଗତର ନାଥ ଆପଣ କହିଛନ୍ତି କି ଗୋ ଗୋ ହତ୍ୟା କରିବା ପାଇଁ ଗୋ ମାଂସର ପ୍ରଚାର କରିବା ପାଇଁ ଆପଣ ତ ପ୍ରକଳ୍ପ ନ କରୁଣ ଏତେ ବଡ ମହାପାପ କଲେଣି କାଲି ତ କହିବେ ମୋ ବସ୍ ଯେମିତିଆ ମୋ ଗାଁ ମୋ ଯୋଜନା ମୋ ଶ୍ରୀମନ୍ଦିର ଅହଙ୍କାର ପରିତ୍ୟାଗ କରନ୍ତୁ ଏଇଟା ଆପଣଙ୍କର ଦେଉଳ ନୁହଁ ଆପଣଙ୍କର ମୁଁ ଚାହିଁବି ଏଇଟା ଓଡ଼ିଶାବାସୀ ଦେଖନ୍ତୁ ତାଙ୍କର ମାନ୍ୟବର ସାଂସଦ ପିନାକୀ ମିଶ୍ର ପାର୍ଲିଆମେଣ୍ଟରେ କଣ କହିଥିଲେ ପିନାକୀ ମିଶ୍ର କହିଥିଲେ ସିରିଫ ଚାର ଟଏଲେଟ ବନ ରହେ ମ୍ୟାଡାମ ସିରିଫ ଚାର ଟଏଲେଟ ମୁଁ ନିବେଦନ କରିବି ଅର୍ଗସ ଟିଭିକୁ ସତ୍ୟ ଉପସ୍ଥାପନ କରିବା ପାଇଁ ପାର୍ଲାମେଣ୍ଟର ଧାଡ଼ିରେ ଲେଖାଯାଇଛି ଚାରୋଟି ପାଇଖାନା ହଉ ଚାରୋଟି ପାଇଖାନାକୁ ଆପଣ ଏତେ ବଡ ପ୍ରଚାର ସତ୍ୟକେ ଶ୍ରୀମନ୍ଦିର ତିଆରି କରିଦେଇଛନ୍ତି ଚାରୋଟି ପାଇଖାନାକୁ ଯଜ୍ଞ କରିବା ଶୌଚାଳୟକୁ ଯଜ୍ଞରେ ପରିଣତ କରିବା ଏବଂ ଗୋଟେ ଚାରିଟା ପାଇଖାନା ପାଇଁ ଗୋଟେ ବଡ ଯଜ୍ଞ ଆମେ ପ୍ରଥମ ଥର ଶୁଣିଲୁ ଏବଂ ଭାବିଲୁ ଇଏ କଣ ଇନ୍ଦ୍ରଦ୍ୟୁମ୍ନ କି ଶ୍ରୀମନ୍ଦିର ତିଆରି କରିଥିଲେ ଇଏ ତ ବାହାର ପରିକ୍ରମା ଇସ୍କନ ବାଲାଙ୍କ ପାଇଁ କଲେ ଆମର ତ ବାହାର ପରିକ୍ରମା ନାହିଁ ଆମର ତ ଭିତର ବେଢ଼ା ପରିକ୍ରମା ହିନ୍ଦୁମାନଙ୍କର ବାହାର ପରିକ୍ରମା ଠିକ ଅଛି ଆପଣମାନଙ୍କର କଲେ କିନ୍ତୁ କରିକିରି ଆପଣ କ'ଣ କରୁଛନ୍ତି ନା ଗୋଟେ ପାଚେରୀ ଆଉ ଚାରିଟା ପାଇଖାନା ପାଇଁ ହୋମ ଯଜ୍ଞ କରିକିରି ତାକୁ ପ୍ରତିଷ୍ଠା କରୁଛନ୍ତି ଆପଣ କାହାଠୁ ଏ ବୁଦ୍ଧି ପାଇଲେ ଆପଣ କିଏ ଏଇଟା କହିଛି ଓଡ଼ିଆକୁ ଏମିତି ଭୁଆ ଭୁଲେଇକିରି ଆପଣ କ'ଣ ଦେଖେଇବାକୁ ଚାହୁଁଛନ୍ତି କ'ଣ ଘର ପ୍ରତିଷ୍ଠା ହେଉଛି ନା ମନ୍ଦିର ପ୍ରତିଷ୍ଠା ହେଉଛି ପାଇଖାନା ପ୍ରତିଷ୍ଠା ହେଉଛି ପାଇଖାନା ପ୍ରତିଷ୍ଠା କରୁଥିବା ଲୋକ କହିଲେଣି ଆମ ମନ୍ଦିର ଘରେ ନ ପୋଷଣ ମୁଣ୍ଡ ଚାଳ ପ୍ରଥମରୁ ଗୋ ମାଂସ ଭକ୍ଷଣକାରୀକୁ ସାଙ୍ଗରେ ଧରି ଗଲେ କାଲି ଭାଟିକାନ ସିଟି ଯାଇଥିଲେ ସେ ସମସ୍ତଙ୍କୁ ସେ ନେବେ ତାଙ୍କର ଚରିତ୍ର ଆଗରୁ ସେ କହିଲେଣି 31 ରାତିରେ ମହାପ୍ରଭୁ ଉପବାସ ରହିବେ ମହାପ୍ରଭୁ ଅନିଦ୍ରା ରହିବେ ଏଇଟା ଆଗରୁ ଆମେ କହିପାରିବା 4.5 କୋଟି ଓଡ଼ିଆଙ୍କ ଆମର ପ୍ରଶ୍ନ ଆମେ କହିପାରିବୁ ହେ ନବୀନ ବାବୁ ଆପଣ 31 ଉପବାସ ରହିବେ ଅନିଦ୍ରା ରହିବେ ଯଦି ମଣିଷଟାକୁ ଆମେ ଅନିଦ୍ରା ନ ରଖିପାରିବା ଏ ବିଶ୍ୱ ନିୟନ୍ତାଙ୍କୁ ଆମେ କେମିତି କହିଦେଉଛେ ଆଗୁଆ ମୁଖ୍ୟ ପ୍ରଶାସକ 31 ସେ ଅନିଦ୍ରା ରହିବେ କାହା ପାଇଁ ଅନିଦ୍ରା ରହିବେ କେଉଁ ଭକ୍ତ ଆପଣଙ୍କୁ କହିଥିଲା ଯେ ଆମେ 31 ଯିବୁ ଦର୍ଶନ କରିବାକୁ ଆମକୁ ଜଗନ୍ନାଥଙ୍କୁ ଅନିଦ୍ରା ରଖନ୍ତୁ ଆପଣ ତ କେହି କହିନାହାନ୍ତି କେବଳ VIP ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ VIP ମାନଙ୍କୁ କେମିତି ସନ୍ତୁଷ୍ଟ କରିବେ ବାବୁ ବାବୁଆଣୀ ମାନଙ୍କୁ କେମିତି ସନ୍ତୁଷ୍ଟ କରିବେ ଚାମଚାଗିରି କରିବା ପାଇଁ ଜଗନ୍ନାଥଙ୍କୁ ଅନିଦ୍ରା ରଖିବା ଚଳିବ ନାହିଁ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।